ଗତ କିଛିଦିନ ପୂର୍ବରୁ ଧର୍ମଶାଳା ରାଜନୀତି ବଡ଼ ରୋଚକ ମୋଡ଼ରେ ଥିଲା। କିଏ ନେବ ଟିକେଟ, କେମିତି ହେବ ଫାଇଟ୍, ଏହା ଉପରେ ଚାଲିଥିଲା ଜୋରଦାର କସରତ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଧର୍ମଶାଳା ରାଜନୀତି ଯେମିତି ଧର୍ମଶାଳା ଏକବାର ଶୋଇପଡ଼ିଛି। ବିଜେଡ଼ି ତାର ଟିକେଟ ପ୍ରଥମ ଫାଇନାଲ କରିଥିଲା ଧର୍ମଶାଳାରେ। ପ୍ରଣବ ବଳବନ୍ତରାୟକୁ ବିଜେଡ଼ି ପୁନର୍ବାର ରିପିଟ୍ କରିଥିଲା। ଅପରପକ୍ଷରେ ବିଜେପିରୁ ତିନି ଜଣ ପ୍ରାର୍ଥୀ ଟିକେଟ ରେସ୍ରେ ଥିଲେ। ସର୍ବସ୍ୱର ବେଉରାଇ, ସ୍ମୃତିରେଖା ପଇ ଏବଂ ହିମାଂଶୁ ଶେଖର ସାହୁ ଲିକୁ, ଯାହା କୁହାଯାଏ ହିମାଂଶୁ ଶେଖର ସାହୁ ଲିକୁ ଟିକେଟ ରେସ୍ରେ ସର୍ବପ୍ରଥମ ଥିଲେ। କିନ୍ତୁ ହଠାତ୍ ଯେତେବେଳେ ବିଜେପି ସ୍ମୃତିରେଖା ପଇଙ୍କୁ ଟିକେଟ ଫାଇନାଲ କରିଦେଲା, ତାପରେ ଧର୍ମଶାଳାବାସୀ ପୁରା ସ୍ତବ୍ଧ ହୋଇଗଲେ। ଆସନ୍ତୁ ଦେଖିବା ଧର୍ମଶାଳାର ନିର୍ବାଚନ ମାହୋଲର ମତ। ଆଜ୍ଞା, ଆପଣଙ୍କର ଆୟତ ନାୟକ। ଧର୍ମଶାଳାରେ କ'ଣ ନିର୍ବାଚନ ମାହୋଲ ରହିଛି? ଧର୍ମଶାଳାରେ ଜିତୁ ଭାଇ ପୁରା ଉଡୁଡ଼ି ଆସିବ, ଆଉ ୱାନ୍ ସାଇଡ଼୍ ଭୋଟ, ଆଉ ଲକ୍ଷେ ଭୋଟ୍ରେ ଜିତିବ ସିଏ ଜିତୁ ଭାଇ। ଆଉ ନାଁ କ'ଣ? ବିଳବିଜୟ ରାଉତ। ଧର୍ମଶାଳାରେ ବର୍ତ୍ତମାନ ନିର୍ବାଚନ ମାହୋଲ କ'ଣ ରହିଛି? ଆଚ୍ଛା, ମୁଁ ଯେଉଁ ଜଣେ ଚାଷୀ ବର୍ତ୍ତମାନ ଏଇ ଠେକା ଭିଡ଼ି ଝାମ୍ପି ଦେଇକିରି ଚାଷ ବିଲରେ ଅଛି। ବର୍ତ୍ତମାନ କେଉଁମାନେ ନୋମିନେସନ୍ କଲେଣି ତା ବି କିଛି ଜଣା ନାହିଁ। 36 ବିଷୟ ସେଠି ବୋବେଇଲାଣି, ହିମାଂଶୁ ସେଠି ତା'ର ଇଏ କରୁଛି, କ'ଣ ହେବାର? ଯେ ନାଗରିକମାନେ ଯାହା ଚିନ୍ତା କରିବେ ଗୋଟେ କରିବେ, ଆଉ ଇଏ କିନ୍ତୁ ଧର୍ମଶାଳା ପ୍ରତି କିଛି ଭଲ ହେଲାନି କିଛି। କିଶୋର ଚନ୍ଦ୍ର ସାହୁ। ଧର୍ମଶାଳାରେ କ'ଣ ରହିଛି ନିର୍ବାଚନ ମାହୋଲ? ଧର୍ମଶାଳାରେ ବିଜେପି ମାହୋଲ ଯଦିଓ ଭଲ ଥିଲା, ଟିକେଟ ବୁଝାମଣା ଭୁଲ ଦୋଷରୁ ବିଜେପି କି ଲୋକ ଆଉ ଏତେ ଚାହୁଁନାହାନ୍ତି। ଯଦି ଟିକେଟ ଏଇଠି କିଛି ପରିବର୍ତ୍ତନ କରିବେ, ତାହେଲେ ବିଜେପି ଜିତିବା ଫାଇନାଲ ଧର୍ମଶାଳାରେ। ସୂତ୍ରରେଖା ପଇକି ଲୋକ ଚାହୁଁନାହାନ୍ତି। କଂଗ୍ରେସ? କଂଗ୍ରେସ ତ ନୀଲି ହେଇଛି ଧର୍ମଶାଳା ଉପରେ, କଂଗ୍ରେସ ନାହିଁ। ବିଜେଡ଼ି ତ ତା'ର ଶାସନ କରିଚାଲିଛି 24-25 ବର୍ଷ ହେଲା, ତାକୁ ତ ଲୋକ ଚାହୁଁନାହାନ୍ତି ଆଉ ପରିବର୍ତ୍ତନ କରିବା ପାଇଁ, ପରିବର୍ତ୍ତନର ସ୍ୱର ଆଣିଛନ୍ତି। ଆଉ କିନ୍ତୁ ଲିକୁ ଭାଇକି ଯେଉଁ ଲୋକ ଚାହିଁଛନ୍ତି, ଲିକୁ ଭାଇ ସାଙ୍ଗରେ ଯେଉଁ ହଜାର ହଜାର ଲୋକ ଅଛନ୍ତି, ସିଏ ଅବିକା ଚାହୁଁଛନ୍ତି ଯେ ଲିକୁ ଭାଇ ଟିକେଟ ଆଣିଲେ ଆମେ ଲିକୁ ଭାଇକି ଭୋଟ ଦେବୁ, ନହେଲେ ଲିକୁ ଭାଇ ଯଦି ସ୍ୱାଧୀନ ବି ଠିଆ ହୋଇ ଆରାମସେ ଜିତିବ ବୋଲି ଜନସାଧାରଣ କହୁଛନ୍ତି। ଆନନ୍ଦ ସାହୁ। କ'ଣ ରହିଛି ଧର୍ମଶାଳା ନିର୍ବାଚନ ମାହୋଲ? ଧର୍ମଶାଳା ମଣ୍ଡଳୀ ନିର୍ବାଚନ ମଣ୍ଡଳୀ କଥା କହିବାକୁ ଗଲେ, ବିଜେଡ଼ି କଥା ଯିଏ ଟିକେଟ ପାଇଛନ୍ତି ତାଙ୍କ କଥା ଅଲଗା, କିନ୍ତୁ ବିଜେପି କଥା ଚିନ୍ତା କରାଗଲେ ଯେଉଁ ପୁଇ ଟିକେଟ ପାଇଁ, ତ ପୁଇକି କେହି ସମର୍ଥନ ନାହିଁ, ତାଙ୍କର ସଂଗଠନ ନାହିଁ। ଏଠି ଲିକୁ ଭାଇଙ୍କ ସଂଗଠନ, ଲିକୁ ଭାଇ ଯଦି ଟିକେଟ ପାଇଥାନ୍ତେ ତାହେଲେ ଧର୍ମଶାଳା ମଣ୍ଡଳୀରେ ଉଡ଼ି ଉଡ଼ିକି ଆସିଥାନ୍ତେ। କଂଗ୍ରେସ? କଂଗ୍ରେସର ସ୍ଥିତି ଏମିତି କିଛି ନାହିଁ, କାଁ ବା ଲୋକ ଯେଉଁମାନେ ଦଳୀୟ ପ୍ରେମରେ ସେମାନେ ଦେଉଥିବେ। କିନ୍ତୁ ଲିକୁ ସାହେବ ବର୍ତ୍ତମାନ ଲୋକଙ୍କ ମୁହଁରେ ଗୋଟିଏ କଥା, ଲିକୁ ସାହେବ ସ୍ୱାଧୀନ ହେଲେ ବି ସ୍ୱାଧୀନ ଦେବେ, ପୁଇକି ସମର୍ଥନ କରିବେ ନାହିଁ। ଧନ୍ୟବାଦ। ଆମର ସମର୍ଥନ ଲିକୁ ଭାଇ, ଲିକୁ ଭାଇ ଗୋବର୍ଦ୍ଧନ ନାୟକ। କ'ଣ ଧର୍ମଶାଳା ବର୍ତ୍ତମାନ ରାଜନୈତିକ ମାହୋଲ ରହିଛି? କିଛି ନାହିଁ, ଧର୍ମଶାଳାରେ କେବଳ ଦୁଇଟା ଚାରିଟା ଲୋକ ଧର୍ମଶାଳା ଚଳାଉଛନ୍ତି। ଆଚ୍ଛା, କ'ଣ ମାହୋଲ ବର୍ତ୍ତମାନ, କିଏ ଜିତିବ? ମାହୋଲ ତ ଅଛି, ଲିକୁ ସାହୁ ହେଲେ ଧର୍ମଶାଳାରେ ଲିକୁ ସାହୁ ବିଜେପି ଟିକେଟ ଦେଲାନି, କ'ଣ ହବ? ସ୍ୱାଧୀନରେ ଛିଡ଼ା ହେବ ପାଇବ, ସ୍ୱାଧୀନରେ ଛିଡ଼ା ହେଲେ ବି ପାଇବ, ପ୍ରଣବଳନ୍ତ ରହିଲେ ସେ ନୁହଁ କାମ ହେଇଗଲାଣି ଘସରା। ଦେଖାଉଥିଲୁ ସନ୍ଧ୍ୟା ନ୍ୟୁଜ୍ କ୍ୟାମେରା ମାଧ୍ୟମରେ ଧର୍ମଶାଳାର ଗ୍ରାଉଣ୍ଡ ଜିରୋ ରିପୋର୍ଟ, କ'ଣ ରହିଛି ଧର୍ମଶାଳା ରାଜନୀତିର ମାହୋଲ। ଧର୍ମଶାଳାରୁ କ୍ୟାମେରାମ୍ୟାନ୍ ସିପୁନଙ୍କ ସହିତ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧ୍ୟା ନ୍ୟୁଜ୍।